ଏଇଠି ଯେଉଁ ଗଙ୍ଗାବାଡ଼ ପଞ୍ଚାୟତ ରହିଛି ଏଇଠି ପାଖାପାଖି 6 ରୁ 7 ଖଣ୍ଡ ଗାଁ ରହିଛି। ଆଉ ଏ ଗାଁ ଗୁଡ଼ିକ ଭିତରେ ଯଦି ଦେଖିବା ଆନ୍ଧ୍ରର ଏଠି ଲୋଲୁପ ଦୃଷ୍ଟି ରହିଛି। ଆନ୍ଧ୍ର ଏଠୁ ବିଶେଷ ବାଟ ନୁହଁ, ଏଠାକାର ଲୋକେ ବିଶେଷ କରି ଆନ୍ଧ୍ର ଉପରେ ବି ନିର୍ଭର ରହିଛନ୍ତି। ହସ୍ପିଟାଲ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, କାହିଁକିନା ଏଇଠୁ ପାରଳାଖେମୁଣ୍ଡି ପାଖାପାଖି 50 ରୁ 60 କିଲୋମିଟର ରହିଯାଉଛି ସଦର ଟାଉନର କଥା ଯଦି ଆମେ କହିବା। କିନ୍ତୁ ଏଠି ଆନ୍ଧ୍ରକୁ ଗଲେ ଏଠି 5-6 କିଲୋମିଟରରେ ସବୁ ଜିନିଷର ଉପଲବ୍ଧି ଲୋକଙ୍କ ପାଖରେ ରହିଛି। କିନ୍ତୁ ମହିଳାମାନଙ୍କ ଉପରେ ଏହାର ପ୍ରଭାବ କେମିତି ପଡ଼ୁଛି? ଦିଦି ଆନ୍ଧ୍ରକୁ ଯାଉଛ? ହଁ ହଁ ଯାଉଛି। କ'ଣ ପାଇଁ ଆନ୍ଧ୍ର ଯାଉଛ? ଆନ୍ଧ୍ର ମାନେ ଆମେ ଏଠି କିଛି ସବୁ ସୁବିଧା ମେଡ଼ିକାଲଠୁ ଧରିକି ଆଉ ସବୁ ଦୋକାନଠୁ ଧରିକି ସୁବିଧା ପାଉଛି, ଏଠି ଆମେ ଯାଉଛୁ। ଆଚ୍ଛା, ସବୁ ସୁବିଧା ଆନ୍ଧ୍ରରେ ପାଉଛ, କାହିଁ ଓଡ଼ିଶାରେ ପାଉନ କି? ଓଡ଼ିଶାରେ ବହୁତ ଦୂର ହେଇଯାଉଛି ଦିଦି। ଦୂର ମାନେ? ଦୂର ମାନେ ମେଡ଼ିକାଲ ତ ବହୁତ ଦୂର ରହୁଛି। ମେଡ଼ିକାଲ ବହୁତ ଦୂର ରହୁଛି। ଇଏ କି ପୁଅ? ଝିଅ। ଇଏ କୋଉଠି ହେଇଥିଲା? ଇଏ ଏଇଠି ହେଇଥିଲା। ଆଚ୍ଛା, ଆନ୍ଧ୍ରରେ ହସ୍ପିଟାଲ ଆଉ ପାରଳାଖେମୁଣ୍ଡିରେ ବି ତ ହସ୍ପିଟାଲ ଅଛି ଦିଦି। ସେଇଟା ତ ସେ ବହୁତ ଦୂର ମାନେ 50-60 କିଲୋମିଟର ରହୁଛି। ଆମେ ଯାହାପଟରେ ଆମ୍ବୁଲାନ୍ସ ଆମେ ଏଠୁ ଫୋନ କଲେ ଆନ୍ଧ୍ର ଲାଗିଯାଉଛି। ଆନ୍ଧ୍ରର ଆମ୍ବୁଲାନ୍ସ ଆସୁଛି ଦିଦି? ଆସୁଛି। ତ ଆମେ ଓଡ଼ିଶାରେ ଯେଉଁ 108 ନମ୍ବରକୁ କଲ୍ କଲେ ସେଇଟା ଯାଇକି ଆନ୍ଧ୍ରାରେ ଲାଗିଯାଉଛି। କାହିଁକି? ଆମର ଏଇ ଏରିଆଟା ହେଉଛି ଆନ୍ଧ୍ରା ନେଟୱାର୍କ କାମ କରୁଛି, ଆମର ଓଡ଼ିଶା ନେଟୱାର୍କ କାମ କରୁନି। ଆଚ୍ଛା, ଏଠି ଆନ୍ଧ୍ର ନେଟୱାର୍କ କାମ କରୁଛି, ଓଡ଼ିଶା ନେଟୱାର୍କ କାମ ନାହିଁ, କାରଣ ଓଡ଼ିଶା ନେଟୱାର୍କ ହିଁ ନାହିଁ ଆମର ଏଠି ଆସୁନି। ଆଚ୍ଛା, ମାନେ ନେଟୱାର୍କର ତାହେଲେ ସମସ୍ୟା ରହୁଛି, ମାନେ ନେଟୱାର୍କ ବି ଆନ୍ଧ୍ରର? ନେଟୱାର୍କ ବି ଆନ୍ଧ୍ରର, ଆମେ ପ୍ରାୟତଃ ସବୁ କ୍ଷେତ୍ରରେ ଆମେ ଆନ୍ଧ୍ରା ଉପରେ ନିର୍ଭର କରୁଛୁ, ଯେମିତିକି ବଜାର ବାଡ଼ି ହଉ କି କୌଣସି ପନିପରିବା ହଉ କି ସ୍କୁଲ ହଉ, ସବୁ ପ୍ରକାର ଆମେ ଆନ୍ଧ୍ରା ଉପରେ ହିଁ ନିର୍ଭର କରୁଛୁ। ଆପଣମାନେ କ'ଣ ଚାହୁଁଛନ୍ତି, ଆନ୍ଧ୍ରରେ ରହିବା ପାଇଁ ଚାହୁଁଛନ୍ତି ନା ଓଡ଼ିଶା ରହିବା ପାଇଁ? ଆମର ତ ସବୁ ଆଧାର କାର୍ଡ ସବୁ ତ ଆମର ଓଡ଼ିଶାରେ ଅଛି, କିନ୍ତୁ ସବୁ ଫେସିଲିଟି ଯାହା ଏମିତି ପାଉଛୁ ସବୁ ଆନ୍ଧ୍ରାରୁ ପାକ ସେ ଅସୁବିଧା ସବୁ ସୁବିଧା ଆମ ଆନ୍ଧ୍ରାରୁ ପାଉଛୁ। ଆମେ ଚାହୁଁଛୁ ଆମର ସବୁ ପରିଚୟ ପତ୍ର ଯେହେତୁ ଆମର ଓଡ଼ିଶାରେ ଅଛି, ଆମେ ଓଡ଼ିଶାରେ ରହିବା ପାଇଁ ଚାହୁଁଛୁ, ସୁବିଧା ବି ଓଡ଼ିଶା ସରକାରଙ୍କର ପାଇବା ପାଇଁ ଚାହୁଁଛନ୍ତି। ଆଚ୍ଛା, ଯଦି କହିବା ସ୍କୁଲ କଲେଜର କଥା କ'ଣ? ସ୍କୁଲ କଲେଜ ବହୁତ ଦୂର ହେଉଛି, ଆମ ଗଙ୍ଗାଡ଼ ପଞ୍ଚାୟତରେ କୌଣସି ହଷ୍ଟେଲ ହିଁ ନାହିଁ ମ୍ୟାଡ଼ାମ। ହଷ୍ଟେଲ ନାହିଁ, ଯେଉଁଠିକି ପିଲାମାନେ ଯାଇକି ରହିକି ପଢ଼ିବେ, ଯେହେତୁ ଛୋଟ ଛୋଟ ପିଲାମାନେ ଦୂର ସ୍କୁଲକୁ ଯାଇପାରିବେନି, ସେଠି ରହିକି ପଢ଼ିବାକୁ ଅସୁବିଧା। ଆଉ ତାପରେ ପ୍ରତ୍ୟେକ ଗାଁରେ ଆମ ଗଙ୍ଗାବାଡ଼ ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ସ୍କୁଲ ନାହିଁ, ଆଉ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯେତେବେଳେ ଯିବେ ରାସ୍ତାରେ ରୋଡ୍ ନଦୀ ପଡ଼ୁଛି, ବର୍ଷା ଟାଇମ୍ରେ ପିଲା ଯାଇପାରୁନାହାନ୍ତି, ଏମିତି ଅସୁବିଧା ହେଉଛି। ତ ଲୋକ ଏଠୁ ପଳାଉଥିବେ ଆନ୍ଧ୍ରକୁ ବଡ଼ ହେଲା ପରେ, ଲୋକ ଯାଉଛନ୍ତି ଲୋକ ସେଠି ରହିଯାଉଥିବେ? ଲୋକ ରହୁନାହାନ୍ତି, କିନ୍ତୁ ଏଠି ଗାଁ ପାଖରେ ରହିକି କାରଣ ଅଛି, ପ୍ରାୟ ସବୁ ନେତାମାନେ ଆସୁଛନ୍ତି, ସରକାରୀ ଲୋକମାନେ ଆସୁଛନ୍ତି ଆନ୍ଧ୍ରାର, ସେମାନେ କହୁଛନ୍ତି ଆମେ ଆନ୍ଧ୍ରାରେ ସବୁ ସୁବିଧା ଦେବୁ, ଏଇଟା ଦେବୁ ସେଇଟା ଦେବୁ ବୋଲି କହୁଛନ୍ତି, ଲୋକମାନଙ୍କର ଟିକେ ଆଶା ରହିଯାଉଛି, ତେଣୁକରି ସେମିତି ହେଇକି ଆନ୍ଧ୍ରା ସହିତ ସେମାନଙ୍କର ନେତାମନ୍ତ୍ରୀ ଆସୁଛନ୍ତି। ଆନ୍ଧ୍ରର ନେତାମନ୍ତ୍ରୀ କେତେ ଥର ଆସନ୍ତି ଆଉ ଓଡ଼ିଶାର ନେତାମନ୍ତ୍ରୀ କେତେ ଥର ଆସନ୍ତି, ଯାହାକୁ ଭୋଟ ଦେଇକି ଜିତେଇଛନ୍ତି ସେମାନେ କେତେ ଥର ଆସୁଛନ୍ତି, ଆଉ ଯେଉଁମାନଙ୍କୁ ଆପଣ ଭୋଟ ବି ଦେଇନାହାନ୍ତି ଚିହ୍ନି ବି ନାହାନ୍ତି ସେମାନେ କେତେ ଥର ଆସୁଛନ୍ତି? ମାନେ ଏଇଠି ହଁ କରିକି ଯାଉଛନ୍ତି, ସେଇଠି ଗଲା ପରେ ସେମାନେ ସେ କାର୍ଯ୍ୟଟା କରୁନାହାନ୍ତି, ଯେହେତୁ ଲୋକମାନେ ମଧ୍ୟ ଆସିଥିଲେ ବିଶ୍ୱାସଟା ଛୁଟି ଯାଉଛି, ମାନେ ଲୋକମାନେ କହୁଛନ୍ତି ଏ ଓଡ଼ିଶା ସରକାର ଖାଲି କହୁଛି ସିନା କିଛି କାମ କରୁନି, ସେଇଥିପାଇଁ ସେମାନେ ଆନ୍ଧ୍ର ସରକାରକୁ ବିଶ୍ୱାସ କରିକି ଆନ୍ଧ୍ରା କାନି ମିଶିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏଇଠି ଗୋଟେ କଥା ଆସୁଛି କି ଯେଉଁ ନେତା ମନ୍ତ୍ରୀଙ୍କୁ ଆମେ ଏଠି ଭୋଟ ଦେଇଛୁ ଓଡ଼ିଶାରେ, ଯେଉଁମାନଙ୍କୁ ଜିତେଇଛୁ, ଯେଉଁ ସରକାରୀ ଅଫିସର ବାବୁ ଅଧିକାରୀମାନେ ଆମ ପାଇଁ ଏଠି ନିଯୁକ୍ତି ପାଇଛନ୍ତି, ସେମାନେ ଏଠିକୁ ଆସୁଛନ୍ତି କିନ୍ତୁ ଆସିଲା ପରେ ଆମ କଥା ଶୁଣୁନାହାନ୍ତି। ଆଉ ଆନ୍ଧ୍ରାର ନେତା ମନ୍ତ୍ରୀ ଆସୁଛନ୍ତି ଯେଉଁମାନଙ୍କୁ ଆମେ ନା ଚିହ୍ନିଛୁ ନା ଯେଉଁମାନଙ୍କୁ ଆମେ ନା ଭୋଟ ଦେଇଛୁ, କିନ୍ତୁ ସେମାନେ ଆସି ଆନ୍ଧ୍ରାରେ କ'ଣ କ'ଣ ଆନ୍ଧ୍ରରେ କ'ଣ କ'ଣ ସୁବିଧା ସୁଯୋଗ ରହିଛି ତାର ପାଠ ପଢ଼ାଉଛନ୍ତି। ତ ଲୋକଙ୍କର ଟିକେ ଯାହା ହେଲେ ବି ଆଶା ରହୁଛି, ତ ଲୋକେ ଏଠୁ ଚାଲିଯିବା ପାଇଁ ଚାହୁଁଛନ୍ତି। ଦିଦି, ଏ କଥା ମୁଁ ସତ କହିଲି ନା କିଛି ଭୁଲ କହିଛି?
तो एठु ही जाना पड़ी जाउची कि आमर ओडिशा सरकार ए जो विवाद रही छि ए विवाद धीरे धीरे बढ़ु छि किंतु ए विवाद रो अंत घटि पारु नै आ यार अंत केटे केबे घटिबो एथि पई केवल सरकारी योजना आ सरकारी स्तर रे जो माने काम करू छथि से माने ही यार उत्तर दे परबे। निजर पारिबा पणिया को प्रमाण करबा पई गाँ माटीर मनीष मानंक पाखरे सरकारंक योजना सबु आज भी अपहंच गाँ पुओ पाखरे कर्म करिबार अमाप जु शक्ति निष्ठार भी कलना नहीं हेले कर्मभूमिर जथेष्ट अभाव तथापि आशा आशारे बंचुछंती दिने ना दिने ए सरकार नहेले नहीं आउ केई सरकार आसीबे नुआ योजना निश्चय गाँ पाई आणिबे पुणी थरे ए गाँ रे सबु किछि पहुंचिब। सीमांतवर्ती अंचल गंगाबाड़ पंचायतर सबु लोकंक कथा आपण माने तांको मुहर सुनिले सेमानंकर दुख दुर्दशा किभली भावरे सेमाने सीमांतवर्ती अंचल रे लगातार भावरे वर्ष वर्ष धरिकी तांकर जो जंत्रणा रहिछि सबु जिंस को आपण माने देखिले आउ तांकरि मुहरु निछक सत कथा सुनिले एबे सबु चित्र को ऑडिट करिवार समय आसीछि आउ याकु ऑडिट करंतु आपण माने जन ऑडिटर अध्याय को एठी रखुचु पुणी देखाबा आउ एक जिल्ला रे नुवा किछि लोकंक सहित आजिपाई एतिकी विदाय दियंतु नमस्कार।